ଆଧୁନିକ ଯେଉଁ ସମୟରେ ବେଙ୍ଗଲୀ ଭାଷାର ପ୍ରଭାବରେ ଓଡ଼ିଆ ହରାଇ ସାରିଥିଲା ଏହାର ସ୍ୱତନ୍ତ୍ରତା, ଠିକ୍ ସେହି ସମୟରେ ଓଡ଼ିଆ ଭାଷାର ମଙ୍ଗ ଧରନ୍ତି ଶୂଦ୍ରମଣି ସାରଳା ଦାସ। ସ୍ଥାପନ ହେଲା ଓଡ଼ିଆ ଭାଷା ସାହିତ୍ୟର ଭିତ୍ତିଭୂମି। ଇତିହାସରେ ନାମିତ 1400ରୁ 1500 ଶତାବ୍ଦୀ ସାରଳା ଯୁଗ। ସାରଳା ମହାଭାରତ, ରାମାୟଣ ଓ ଚଣ୍ଡୀ ପୁରାଣ ଭଳି ମହାକାବ୍ୟ ବଢ଼ାଇଲା ଭାଷାର ବ୍ୟବହାର। ସେବେଠୁ ଓଡ଼ିଆ ଭାଷା ପଛକୁ ଚାହିଁଥିଲେ। 1436 ମସିହାରେ ଗଜପତି ଗଣେଶ୍ୱର, ନବକୋଟି କର୍ଣ୍ଣାଟ କଳବର୍ଗେଶ୍ୱର, କପିଳେନ୍ଦ୍ର ଦେବଙ୍କ ପରାକ୍ରମ, କୃତିତ୍ୱ ଏବଂ ଘୋଷଣା ନାମ ଆଜି ମଧ୍ୟ ଓଡ଼ିଆ ଭାଷାର ଶିଳାଲିପିରେ ଲିପିବଦ୍ଧ। ମଧ୍ୟଯୁଗ ତଥା ପଞ୍ଚଶଖ ଯୁଗରେ ଓଡ଼ିଆ ଭାଷା ମର୍ଯ୍ୟାଦାର ଶିଖର ସ୍ପର୍ଶ କଲା। ବଳରାମ ଦାସଙ୍କ ଜଗମୋହନ ରାମାୟଣ ଏବଂ ଜଗନ୍ନାଥ ଦାସଙ୍କ ଭାଗବତ ଓଡ଼ିଶାର ପୁରପଲ୍ଲୀରେ ଭାଗବତ ଟୁଙ୍ଗିରେ ଆଦୃତ ଓ ପୂଜିତ ହେଲା। ଏହା ସହିତ ଓଡ଼ିଆ ଏକ ଭାଷା ଭାବେ ସମସ୍ତଙ୍କୁ ବାନ୍ଧି ପାରିଲା। 1868 ମସିହାରେ ବ୍ୟାସକବି ଫକୀରମୋହନଙ୍କ ଦ୍ୱାରା ସ୍ଥାପିତ ହେଲା ଉତ୍କଳ ପ୍ରେସ୍। ଭାଷାକୁ ମିଳିଲା ଆଧୁନିକତାର ରୂପ। ପର୍ଯ୍ୟାୟକ୍ରମେ ଓଡ଼ିଆ ଭାଷା ସାହିତ୍ୟକୁ ବୃଦ୍ଧିମନ୍ତ କରନ୍ତି ଓଡ଼ିଶାର ବିଶିଷ୍ଟ ବରପୁତ୍ର ମଧୁସୂଦନ ଦାସ, ବ୍ୟାସକବି ଫକୀରମୋହନ ସେନାପତି, ସନ୍ତକବି ଭୀମ ଭୋଇ, ଶ୍ରୀ ଗୌରୀଶଙ୍କର ରାୟ, କବିବର ରାଧାନାଥ ରାୟ, ଭକ୍ତକବି ମଧୁସୂଦନ ରାଓ, ଶ୍ରୀ ବିଶ୍ୱନାଥ କର, ଗଙ୍ଗାଧର ମେହେର, ପଲ୍ଲୀକବି ନନ୍ଦକିଶୋର ବଳ, ଉତ୍କଳମଣି ଗୋପବନ୍ଧୁ ଦାସ, ଶ୍ରୀ ନୀଳକଣ୍ଠ ଦାସ, ଆଚାର୍ଯ୍ୟ ହରିହର ଦାସ, ପଣ୍ଡିତ ଗୋଦାବରୀ ମିଶ୍ର, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ଶ୍ରୀ ପ୍ରାଣକୃଷ୍ଣ ପରିଜା, ଜାତୀୟ କବି ବୀରକିଶୋର ଦାସ, ଶ୍ରୀ ରାଧାନାଥ ରଥ, ଗୋଦାବରୀ ମହାପାତ୍ର, ଉତ୍କଳ ଭାରତୀ, କୁନ୍ତଳ କୁମାରୀ ସାମନ୍ତ ପ୍ରମୁଖ ଓଡ଼ିଆ ଭାଷା ସାହିତ୍ୟକୁ ବିଶ୍ୱ ଦରବାରରେ ସୁପରିଚିତ କରାଇଥିଲେ। 1902ରୁ ଆରମ୍ଭ କରି ପ୍ରାୟ 34 ବର୍ଷର ନିରବଚ୍ଛିନ୍ନ ଉଦ୍ୟମ ଓ ସଂଘର୍ଷ ପରେ ଓଡ଼ିଆ ଭାଷାକୁ ଆଧାର କରି 1936 ମସିହା ଏପ୍ରିଲ 1ରେ ଓଡ଼ିଶା ସ୍ୱତନ୍ତ୍ର ଭାଷା ଭିତ୍ତିକ ପ୍ରଦେଶ ଭାବେ ଗଠିତ ହେଲା। ଏହି ଭାଷା ଓ ଓଡ଼ିଆ ଜାତିକୁ ବଞ୍ଚାଇବାର ପ୍ରୟାସ ଶେଷରେ ସାକାର ହେଲା। 1956 ମସିହାରେ ପ୍ରଣୟନ ହୁଏ ଓଡ଼ିଶା ସରକାରୀ ଭାଷା ଆଇନ। ସମସ୍ତ ସରକାରୀ କାର୍ଯ୍ୟରେ ଓଡ଼ିଆ ଭାଷାର ବ୍ୟବହାରକୁ ମିଳିଲା ଅନୁମୋଦନ। 2011 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବ୍ରିଟିଶ ଯୁଗରୁ ଚାଲି ଆସୁଥିବା ସମ୍ବୋଧନ ଓଡ଼ିଶା ଓ ଓଡ଼ିଆକୁ ସଂଶୋଧନ କରାଯାଇ ରାଜ୍ୟ ଓଡ଼ିଶା ଓ ଭାଷା ଓଡ଼ିଆକୁ ମିଳିଲା ସାମ୍ବିଧାନିକ ମାନ୍ୟତା। 2014 ମସିହାରେ ଓଡ଼ିଆ ଭାଷାକୁ ମିଳିଲା ଶାସ୍ତ୍ରୀୟ ଭାଷାର ମାନ୍ୟତା। ବହୁ ସ୍ୱପ୍ନ ହେଲା ପୂରଣ। ଆଧୁନିକ ଓଡ଼ିଶା ନିର୍ମାତା ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ଫକୀରମୋହନ ସେନାପତି, ସଭାପତି ଗଙ୍ଗାଧର ମେହେର, ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ, ପଣ୍ଡିତ ନୀଳକଣ୍ଠ ଦାସ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଭଳି ଅନେକ ମହାପୁରୁଷଙ୍କୁ ଏହି ଜାତି ଆଜି ପ୍ରଣାମ କରୁଛି, ଯାହାଙ୍କ ପ୍ରଚେଷ୍ଟାରେ ଆଜି ଆମେ ଓଡ଼ିଆ ବୋଲି ଗର୍ବ ଅନୁଭବ କରୁଛୁ। ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆମର ଗୌରବମୟ ଅତୀତ, ପରିବର୍ତ୍ତନଶୀଳ ବର୍ତ୍ତମାନ ଏବଂ ଆକାଂକ୍ଷିତ ଭବିଷ୍ୟତକୁ ପାଳନ କରିବା ପାଇଁ ଉପଯୁକ୍ତ ଉତ୍ସବ। କାରଣ ଭାଷା ହିଁ ଭବିଷ୍ୟତ।